ସାର୍ ଆମ ଗାଁର ତିନି ଜଣ ଝିଅକୁ ଖୋଜିକି ପାଉନି, ତ ସେମାନେ ନେଇକି ଯାଇଥିବା ଲୋକଙ୍କ ଖବର କିଛି ପାଇନି ଏପର୍ଯ୍ୟନ୍ତ। କିଏ କିଏ ନେଇକି ଯାଇଥିଲା? ବୁଦ୍ଧିନି ସିଂ ନେଇକି ଯାଇଛନ୍ତି। ସମ୍ପୂର୍ଣ୍ଣ ଘଟଣା ଆମ ଗାଁରେ ତିନି ଜଣ ଝିଅକୁ ନେଇକି ଯାଇଥିବା ବୁଦ୍ଧିନି ସିଂ, ସେମାନେ କିଛି କମ୍ପାନୀରେ କାମ ଦେବେ ବୋଲି କହିକି ନେଇକି ଯାଇଛନ୍ତି, ତ ନେଇକି ଗଲା ବେଳକୁ ସେମାନଙ୍କର ଏପର୍ଯ୍ୟନ୍ତ କିଛି ଅତାପତା ଆମକୁ ମିଳିନି। ଏ ନେଇ ଆପଣ ଥାନାରେ କିଛି ଅଭିଯୋଗ କମ୍ପ୍ଲେନ୍ କରିଛନ୍ତି? ଦେଇଛେ। କ'ଣ କହିଛନ୍ତି? କେଡ୍ ମାନେ କେସ୍ ପାଇଁ ନା ତ ସ୍ଲୋ ସ୍ଲୋ ଚାଲୁଛି ନା କେସ୍ଟା, ସେଥିପାଇଁ ଇଲେକ୍ସନ୍ ପାଇଁ ଟିକେ ଧୀରେ ଧୀରେ କାମ ଚାଲୁଛି ଆଉ ଇଲେକ୍ସନ୍ ଇଆଡ଼େ ରହିଛେ ନା। ଯେଉଁ ତିନି ଜଣ କହୁଛନ୍ତି ଆପଣଙ୍କ ସମ୍ପର୍କୀୟ? ହଁ, ଗାଁର ଝିଅ। ହଁ, କ'ଣ କଥା ହେଇଛନ୍ତି? ତୁ କେବେ କଥା? ହଁ, ତାଙ୍କ ସାଙ୍ଗରେ କଥା ହେଇଛି। କଥା ହେଲେ କ'ଣ କହିଲେ? ତାଙ୍କ ସାଙ୍ଗରେ କଥା ହେଇଥିଲେ, ତିନି ଦିନ କଥା ହେଇଥିଲେ, ଭଲ କହିଲେ। ତା ଚାରି ଦିନ ଦିନ ଫୋନ୍ ମାରିଲା ବେଳକୁ ଆଉ ତାଙ୍କ ଫୋନ୍ ଲାଗୁନଥିଲା, ତ ସେ ଫୋନ୍ ତାଙ୍କ ପାଖରେ ନଥିଲା। ସେମାନଙ୍କ ଫୋନ୍ ମାରିଲା ବେଳକୁ ସୁଇଚ୍ ଅଫ୍ ଦେଖାଉଥିଲା ଆଉ ଫୋନ୍ ତାଙ୍କ ପାଖରେ ନାହିଁନି। ଯିଏ ଚାକିରି ଦେବ କହି ନେଇଥିଲା ତାଙ୍କ ସହିତ ଯୋଗାଯୋଗ କରିଥିଲେ? ତାଙ୍କ ସାଙ୍ଗେ ଯୋଗାଯୋଗ କଲା ପରେ ସେମାନେ କହିଲେ ଆଜି ସକାଳେ କଥା କରିଦେବେ, କାଲି ସଞ୍ଜବେଳକୁ କଥା କରିଦେବେ, ଏମିତି କରିକି ଗଡ଼େଇ ଚାଲିଛନ୍ତି କି କଥା କରିଦେଉନାହାନ୍ତି ଛୁଆମାନଙ୍କ ସହିତ। ଜଣକୁ ପାଇଯାଇଛନ୍ତି, ଜଣେ ପାଇଲା ପରେ ସିଏ ଯାହା ନମ୍ବରରୁ କଲ୍ କରିଥିଲେ ତାଙ୍କ ମାଧ୍ୟମରେ ଆମେ ଏଠିକୁ ଆସିଛି। ବୁଦ୍ଧିନି ସିଂ ଝିଅ ହେଉଛି ରାଜସ୍ଥାନରେ ଥାନାରେ ଅଛନ୍ତି।